ଆଧ୍ୟାତ୍ମିକ ଆଉ ପୌରାଣିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଧ୍ୟାତ୍ମିକ ଶକ୍ତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କିଏ ସେ ନାରୀ ଭକ୍ତ, ଯାହାର ପଠାଇଥିବା ଚିଠିକୁ ଭଗବାନ ଜଗନ୍ନାଥ ସ୍ୱୟଂ ନିଜ ଗଳାରେ ଲକେଟ୍ କରି ପକାଇଥିଲେ? ଏମିତି କ'ଣ ଖାସ୍ ଥିଲା ସେହି ଚିଠିରେ? କ'ଣ ଲେଖିଥିଲା ସେହି ନାରୀ ସେହି ଚିଠିରେ? କଥା ହେଉଛି ପୁରାତନର। ଦିଲ୍ଲୀ ରାଜାଙ୍କ ରାଜକୁମାରୀ ବିଷ୍ଣୁପ୍ରିୟା ଜଣେ ସୁଶୀଳା, ସୁନ୍ଦରୀ, ଜ୍ଞାନୀ, ଦାନୀ, ସାଧୁପ୍ରିୟ ଏବଂ ଧର୍ମପ୍ରେମୀ ଥିଲେ। ସେ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଭକ୍ତ ଥିଲେ। ସେ ତୀର୍ଥ ପାଇଁ ଆସିଥିବା ସାଧୁମାନଙ୍କ ପାଇଁ ସେବା, ଅନ୍ନଦାନ, ସେମାନଙ୍କ ପାଇଁ ରହିବା ଆଉ ଖାଇବାର ସୁବିଧାର ବ୍ୟବସ୍ଥା କରୁଥିଲେ। ଦୁଃଖୀ ଆଉ ଦରିଦ୍ରମାନଙ୍କୁ ସେ ଅନ୍ନ ଆଉ ବସ୍ତ୍ର ପ୍ରଦାନ କରୁଥିଲେ। ହରିଙ୍କ ମହିମା ଶ୍ରବଣ ଆଉ ପଠନ କରିବା ତାଙ୍କର ଜୀବନର ମୂଳ ଉଦ୍ଦେଶ୍ୟ ଥିଲା। ଦିନେ ଜଗନ୍ନାଥଙ୍କ ସେବକ ତିଳଛ ମହାପାତ୍ର ଜଗବନ୍ଧୁ ଦାସ ଅଧିକ ଧନ ଉପାର୍ଜନ ପାଇଁ ଜଗନ୍ନାଥଙ୍କ ମହାପ୍ରସାଦ ବିକିବା ଉଦ୍ଦେଶ୍ୟରେ ବିଦେଶ ଆସିଥିଲେ। ଜଗବନ୍ଧୁଙ୍କଠାରୁ ରାଜାଙ୍କର ଦୂତମାନେ ମହାପ୍ରସାଦ ଆଣି ରାଜକନ୍ୟାଙ୍କୁ ଦେଇଥିଲେ ଏବଂ ମହାପ୍ରସାଦ ଆଉ ଜଗନ୍ନାଥଙ୍କ ମହିମା ବିଷୟରେ କହିଥିଲେ। ବିଷ୍ଣୁପ୍ରିୟା ତ ବିଷ୍ଣୁ ଭକ୍ତ ଥିଲେ, ତେଣୁ ସେ ଜଗନ୍ନାଥଙ୍କ ମହିମା ଶୁଣି ଭାବ ଗଦ୍ଗଦ ହୋଇଯାଇଥିଲେ। ଦୂତଙ୍କ ହାତରେ ବିଷ୍ଣୁପ୍ରିୟା ଏକ ଚିଠି ଲେଖିଥିଲେ ଆଉ କିଛି ସ୍ୱର୍ଣ୍ଣମୁଦ୍ରା ନେଇ ଜଗବନ୍ଧୁ ଦାସଙ୍କୁ ଦେବାକୁ କହିଥିଲେ। ଆଉ ତାଙ୍କୁ କହିଲେ, ତୁମ୍ଭେ ଜଗବନ୍ଧୁ ଦାସଙ୍କୁ କହିବ, ସେ ଏହି ଚିଠି ନେଇ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଦାନ କରିବେ, ଆଉ କହିବେ ଯେ ବିଷ୍ଣୁପ୍ରିୟା ଏହି ଚିଠିଟିକୁ ପ୍ରଦାନ କରିଛନ୍ତି। ଚିଠିରେ ଲେଖା ଥିଲା, ହେ ପ୍ରଭୁ ଜଗନ୍ନାଥ, ଜଗତର ସବୁ ପୁଷ୍ପ ତ ଆପଣଙ୍କ ଦ୍ୱାରା ନିର୍ମିତ। କେଉଁ ଜଳରେ ଅବା ଆପଣଙ୍କ ପାଦ ଧୋଇଦେବି? ସ୍ୱୟଂ ଗଙ୍ଗା ମାତା ତ ଆପଣଙ୍କ ପଦକମଳରୁ ପ୍ରବାହିତ। କେଉଁ ଧନ ଅବା ପ୍ରଦାନ କରିବି? ଧନର ଅଧିଷ୍ଠାତ୍ରୀ ସ୍ୱୟଂ ମା ଲକ୍ଷ୍ମୀ ଯାହାର ଦାସୀ। ହେ ପ୍ରଭୁ ଜଗନ୍ନାଥ, ମୁଁ ବା ତୁମକୁ କ'ଣ ଦେଇପାରିବି? କେବଳ ମୋର ହୃଦୟ ପ୍ରଦାନ କରୁଛି ପ୍ରଭୁ, ଗ୍ରହଣ କରନ୍ତୁ। ଜଗବନ୍ଧୁ ଦାସ ଅଳ୍ପ ସ୍ୱର୍ଣ୍ଣ ମୁଦ୍ରା ପାଇଥିବାରୁ ସେ ସେ ଚିଠିଟିକୁ ସେଇଠି ଫୋପାଡ଼ି ଦେଇଥିଲେ। ତାପରେ ପ୍ରଭୁ ଜଗନ୍ନାଥ ସ୍ୱୟଂ ବିଷ୍ଣୁପ୍ରିୟାର ପ୍ରେମ ଭାବକୁ ଦେଖି ଜଗବନ୍ଧୁ ଦାସଙ୍କ ଫୋପାଡ଼ିଥିବା ସେହି ଚିଠିଟିକୁ ଆଣି ନିଜ ଗଳାରେ ଲକେଟ୍ କରି ପକାଇଥିଲେ।